ବଡ଼ ଭାଇ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କୁ ପଠାଉଛନ୍ତି, ଯାଅ ଯାଅ ଭାଇନା, ଦେଖ ସେ ନୀଳାଦ୍ରି କନ୍ଦର ନୀଳ ତଟ, ନୀଳାଚଳ ନଭେ ହଂସ ଉଡ଼ା ହୁଏ, ନୀଳାଚଳ ନଭେ ହଂସ ଉଡ଼ା ହୁଏ। ନୀଳାଚଳର ନଭକ୍ଷେତ୍ରରେ ହଂସ ଉଡ଼ୁଛି, ଗୋଟିଏ ହଂସ ଉଡ଼ୁଛି। ଇଏ ହଂସ କିଏ ନା, ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ବାଲା ସୋହଂ ହଂସ, ସୋହଂ ହଂସ ତୁମେବ ବିଦ୍ୟୁତ୍ୱାତି ନ୍ୟାୟରେ ସଂନୋ ମିତ୍ର ସଂ ବରୁଣ ହଂ ସନ୍ନୋର ଭବତ୍ର ଜମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋର ବିଷ୍ଣୁ ରୁକ୍ରମ ନମର ବ୍ରହ୍ମନ୍ୟେ ନମସ୍ତେ ବାୟୋ ରୂତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନମାନବତୁ ତତ ବକ୍ତାରଂ ବତୁ ଅବତୁ ମାଂ ଅବତୁ ବକ୍ତାରଂ ମା ସୋ ଅହଂ ଅହଂ ସୋ ତୁମେ ଯିଏ ମୁଁ ସିଏ ମୁଁ ଯିଏ ତୁମେ ଯିଏ ତୁମେ ବ୍ରହ୍ମ ବ୍ୟାପକ ସତ୍ତା ସେ ବ୍ୟାପକ ଭିତରେ କ୍ଷୁଦ୍ର ସତ୍ତା ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ଶରଣାପନ୍ନ ପୂର୍ବକ ଏ ଧରାଧାମ ଶ୍ରଦ୍ଧା ବାଲି ଉପରେ ମୁଁ ଗଡ଼ି ଯାଉଛି, କାମନି ଯାଉଛି। ଆପଣଙ୍କ ସେଇ ସେଇ ରଥର ଦୋରିକୁ ମୁଁ ଧରିଛି ମହାପ୍ରଭୁ। ହେ ଅନନ୍ତ ନାଗ, ହେ ଅନନ୍ତ ବିଭୂଷିତ, ହେ ପରମବ୍ରହ୍ମ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, କିଏ କେତେ ଧ୍ୟାନରେ ତୁମକୁ ସ୍ମରଣ କରେ, କିଏ କେତେ ଯୋଗୀମାନେ ମନ୍ତ୍ର ତନ୍ତ୍ର ଯନ୍ତ୍ର ନ୍ୟାୟ କେତେ ପ୍ରକାର ଜ୍ଞାନ ଦ୍ୱାରା ତୁମକୁ ସିଏ ଡାକନ୍ତି ହାକନ୍ତି ଲୀଳା କରିବା ପାଇଁ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ। ଦଶ ରାଜା ଧରେ ନୀଳକନ୍ଦରେ ବି ହରେ ସ୍ୱୟଂ ଦୈତାରି ସ୍ୱୟଂ ବଳଭଦ୍ର ସର୍ପ ସର୍ପନାଗ ସର୍ପ ଶେଷ ଶେଷନାଗ ଅନନ୍ତ ଶେଷନାଗ ଅନନ୍ତ ସିଂହାସନ ଉପରେ ଯେ ବିରାଜମାନ କରନ୍ତି ଡାହାଣ ପାର୍ଶ୍ୱରେ ପ୍ରଥମ ମନ୍ତ୍ରୀ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ, ଆଉ ଡାହାଣ ପାର୍ଶ୍ୱରେ ବାମ ପାର୍ଶ୍ୱରେ ଅଛନ୍ତି ଚକ୍ରରାଜ। ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱିତୀୟ ରାଜା। ଚକ୍ରରାଜ ଚକ୍ରରାଜ ସୁଦର୍ଶନ ଯିଏ ନୀଳଚକ୍ର ଚକ୍ରାକାରରେ ସଂସାରକୁ ତିଆରି କରିଛନ୍ତି ସ୍ୱୟଂ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ କୁହନ୍ତି ସର୍ପରାଜ ଚକ୍ରରାଜ ପକ୍ଷୀରାଜ ଆଗରେ ଭଗବାନ ଜଗନ୍ନାଥଙ୍କ ରତ୍ନ ସିଂହାସନ ଆଗରେ ବିରାଜମାନ କରିଛନ୍ତି ଆଉ ଜଣେ ରାଜା, ସେ ରାଜାଙ୍କର ନାମ ହେଉଛି ପକ୍ଷୀରାଜ ଗରୁଡ଼। ଯେତେ ପକ୍ଷୀ ଅଛନ୍ତି ହଂସ ବତକ ପାରା କୁଆ କୋଇଲି ଯେତେ ପ୍ରକାର ହଂସ ଯେତେ ପ୍ରକାର ପକ୍ଷୀ ଅଛନ୍ତି ସମସ୍ତ ପକ୍ଷୀମାନଙ୍କ ଭିତରେ ଯିଏ ରାଜା ସିଏ ହେଉଛନ୍ତି ଗରୁଡ଼ ପକ୍ଷୀରାଜ ଗରୁଡ଼। କେବଳ ଏତିକି ନୁହଁ, ଏ ପବିତ୍ର କ୍ଷେତ୍ର ଟିକେ ବାହାରକୁ ଆସନ୍ତୁ, ସେଇ ମଣ୍ଡପ ସେଇ ବେଢ଼ା କୁର୍ମ ବେଢ଼ା ଭିତରେ ଛାୟା ପ୍ରଦାନ କରୁଛନ୍ତି, ମୁକ୍ତି ପ୍ରଦାନ କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। ମୀମାଂସା ସୂତ୍ରରେ ମନସ୍ଥାପନ କଥାକୁ ପୂର୍ଣ୍ଣାଙ୍ଗ କରିବା ବାଲା ଆଉ ଇଏ ବଟବୃକ୍ଷୀୟ କଳ୍ପରାଜ ବୃକ୍ଷରାଜ ସମସ୍ତ ବୃକ୍ଷମାନଙ୍କ ଭିତରେ ଯିଏ ରାଜାଧିରାଜ, ଯିଏ ମନ୍ମାନ୍ତର କଳ୍ପାନ୍ତର ଯୁଗାନ୍ତର ପୁରୁଷାନ୍ତର ଗୋଟିଏ ଅନ୍ତର ଦୁଇ ଅନ୍ତର ତିନି ଅନ୍ତର ସପ୍ତ ଅନ୍ତର ଚତୁର୍ଦ୍ଦଶ ଅନ୍ତର ଓ ଷୋଳଶ ଅନ୍ତର ଏ ଏକବିଂଶ ଅନ୍ତର ଏକବିଂଶ ଦ୍ୱାବିଂଶ ମାନେ ଅନ୍ତର ଏମିତି ଅନ୍ତର ଅନ୍ତର ଯାଇ ସତେଇଶ ଅନ୍ତର ଯିବା ପର୍ଯ୍ୟନ୍ତ ଯେଉଁ କଳ୍ପବୃକ୍ଷ ବଟବୃକ୍ଷ ଆବିର୍ଭାବ ହେଇଛନ୍ତି ମନସା ମନସା ଚିନ୍ତିତଙ୍କର ମଂ ବତସାନଂ ପ୍ରକାଶେ ବତସା ଭାବରେ ବଚନ ଦ୍ୱାରା ତାକୁ ପରିବ୍ୟାପ୍ତ ନ କରାଇ ସେଇ ଗୋଟିଏ ଗଛ ମୂଳରେ ଯାଇ ଠିଆ ହଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମନସ୍ତତ୍ଵକୁ ମାନେ ଉପସ୍ଥାପନ କରେ ସେଇ ବୃକ୍ଷ ତଳେ ତାର ସମସ୍ତ ଐଶ୍ୱର୍ଯ୍ୟ ସିଏ ପ୍ରାପ୍ତି ହୁଏ, ମନସ୍ତତ୍ଵକୁ ପ୍ରାପ୍ତି ହୁଏ, ମାନସିକକୁ ପ୍ରାପ୍ତି ହୁଏ। ସେ ବୃକ୍ଷ କିଏ ନା କଳ୍ପବୃକ୍ଷ ସର୍ପରାଜ ଚକ୍ରରାଜ ପକ୍ଷୀରାଜ ବିଘ୍ନରାଜ ସେଇ ବୃକ୍ଷ ମୂଳରେ ଯିଏ ଅଛନ୍ତି ସ୍ୱୟଂ ବିଘ୍ନରାଜ।